ହ୍ୟାଲୋ ଭିଉଅର୍ସ, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ତାଳ ପିଠା। ତେଣୁ ଆଜିର ବ୍ଲଗ୍ଟା ପୁରା ଅଛି ତାଳ ପିଠାର ପ୍ରସ୍ତୁତି ଆଉ ଆମର ଚଣ୍ଡୀ କେମିତି ତାଳ ପିଠାଟି ଖାଉଛି, ସେସବୁ ଉପରେ ଅଛି। ଚାଲନ୍ତୁ ଦେଖିବା। Welcome to my channel to Princess Advika Vlog. ଆଜି ଆମ ଘରେ ଗୋଟେ ତାଳ ପିଠା ହେଇଛି। କିଛି ତାଳ ପିଠା ହେଇଛି ଆଉ ବହୁତ ଶୀଘ୍ର ଶୀଘ୍ର ହେଇଛି। ଚାଲନ୍ତୁ, ତା ପ୍ରୋସେସ୍ ଦେଖିବା। ହେଇଛି ପିଠାଟା? ବହୁତ ସୁନ୍ଦର ହେଇଛି। ତୁମେ ଆଗରୁ କେବେ ତାଳ ପିଠା ଖାଇଥିଲ? ନା। ଖାଇନ? ଗରମ ହେଇଛି ରେ। ପିଠାଟା କିଏ ବନେଇଛନ୍ତି? ମୋ ବୋଉ। ତୁମ ବୋଉ? ତୁମ ବୋଉଠୁ ଶିଖିଲ ପ୍ରୋସେସ୍? ମୁଁ ତ ନିଜେ ଦେଖିନି, ଶିଖିବି? କହୁନ ଯେ ମୋର ଗୋଡ଼ ଖଣ୍ଡିଆ ହେଇଥିବା ହେତୁ ମୁଁ କିଛି ଦେଖି ବି ପାରିଲିନି, ଶିଖି ବି ପାରିଲିନି। ଭଲରେ କୁହ, ସେ କଣ ମିଶଉଛ? ଏଇଠି ଗୋଟେ ପିଲାଟି ଛୁପି ଯାଇଛି, କାଚ ପଟେ ବି ଦେଖାଯାଉଛି। ଉଠ। ଏବେ ଦେଖାଯାଉନି। ହଁ, ଦେଖାଯାଉଛି। ଟିକେ ଥଣ୍ଡା ହଉ। ଦେଖାଯାଉନି? ତା ହାତ। ଆଜି ଅଦ୍ୱିକା ସମସ୍ତଙ୍କୁ ତାଳ ପିଠା ଖୁଏଇବ। ନିଅ, ଖାଅ। ନେ, ଖାଅ। ନମ୍ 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 ନମ୍, ବହୁତ ୟମି ହେଇଛି। ଇ। ସାଙ୍ଗମାନେ ସମସ୍ତେ। ତୁମେ କ'ଣ କ'ଣ ବନେଇ ଶିଖିଛ ଖାଇବା? ଇପି। ଇପି 2 मिनट्स में रेडी। କ'ଣ? 2 मिनट्स में रेडी है ଇପି। ହଁ, ଇପି ବନେଇବା ପାଇଁ କ'ଣ କ'ଣ କରିବ ତୁମେ? ୟୁପି ବନେଇବା ପାଇଁ ଆଗେ ପାଣି ଗରମ କରାହବ। ତାପରେ ମ୍ୟାଗି ୟୁପି ନେଇକି ସେଥିରେ ପକାହବ। ତାପରେ ସେଟା ଯଦି ଟାଣ ଥିବ, ତାକୁ ଚଟୁରେ ଭାଙ୍ଗିକି ପୁରା ନରମ କରାହବ। ତୁମେ କୋଉ ନରମ କର ନା ଗରମ ପାଣିରେ ସେଟା ନରମ ହେଇଯାଏ? ଗରମ ଗରମ ପାଣିରେ ଏଇଟା ମାନେ ଟାଣ ଥାଏ ଆଁ, ତାକୁ ଏମିତି ଭାଙ୍ଗିଲା ପରେ ସେ ଆପେ ଆପେ ନରମ ହୁଏ। ତାପରେ ନରମ ହେଲା ପରେ କିଛି ସମୟ ରହିଲା ପରେ ସସ୍ ଦିଆ ହୁଏ। କି କି ସସ୍ ଦିଅ? ମୁଁ ତ ଟମାଟୋ ସସ୍ ଦିଏ। ଆଉ ମୁଁ କ'ଣ ଦିଏ? ତୁମେ ଚିଲି ସସ୍। Soya sauce. Soya sauce. ଆଉ ତାପରେ ମସଲା ଦିଆ ହୁଏ। ଏଇ ଇପି ଟେଷ୍ଟି କିଏ ବନାନ୍ତି? ବୋଉ ବନାନ୍ତି ନା ମୁଁ ବନାଏ ନା ତୁମେ ବନାଅ? ସେଟା ଗ୍ୟାରେଣ୍ଟି ଦେଇ ହେବନି। କେତେବେଳେ ବୋଉ, କେତେବେଳେ ତୁମେ, କେତେବେଳେ ମୁଁ ବସିଥିବି, ପ୍ରୋସେସ୍ କହୁଥିବି। ତାମାନେ ତୁମେ କହୁଛ, ତୁମେ ପ୍ରୋସେସ୍ କହିଲେ ଯାଇକି ଠିକ୍ ହଉଛି? ନା, ମୁଁ ଏବେ ବନେଇ ପାରିବିନି, ସେଇଥିପାଇଁ ମୁଁ ପ୍ରୋସେସଟା କହୁଛି। ନା ନା, ତାମାନେ ତୁମର କହିବା ଅର୍ଥ ହଉଛି ଯେ ତୁମେ ପ୍ରୋସେସ୍ କହିଲେ ଯାଇକି ଠିକ୍ ହଉଛି, ସତ ନା? ସେମିତି କିଛି ନୁହେଁ। ଏ, ଯାହା ବି ହେଇପାରେ ନା? ନା। ଆଉ ଆଚ୍ଛା, ଆଜି ତାଳ ପିଠାଟା ଖାଇଲ, ତୁମକୁ ଖୁସି ଲାଗୁଛି ନା ଲାଗୁନି? ନା। ଲାଗୁନି? ଆଉ କ'ଣ ଖାଇଥିଲେ ଗଲେ ଯେ ଚକୁଳି ଭଲ ଲାଗିଥାନ୍ତା ନା? ବିରି ଚକୁଳି। ବିରି ଚକୁଳି ଗୁଡ଼ା ବହୁତ ପସନ୍ଦ ନୁହେଁ? ତାଳ ବି ବର୍ଷକୁ ଥରେ ଖାଇବା କଥା। ମତେ ପାମ୍, ତାଳ ପାମ୍। ବେଳେ ବେଳେ ତାଳ, ତାଳ କ'ଣ କହିଲ? Palm, palm, PLM, palm. क्या ପ୍ଲାମ୍? ପ୍ଲାମ୍ ନୁହେଁ, palm. L is silent. ପାଲମ, ପାଲମ। ପାଲ୍ମ ନୁହେଁ, palm, palm, that is palm. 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 L is silent. କ୍ନୋନ୍। Known ନୁହେଁ, that is known. K is silent and you know that. ଏଇ ଗୋଟେ ପିଲାଟି ବଦମାସିରେ କହୁଛି, ଏମିତି ବଦମାସି କରିକି ଗୋଡ଼ଟା ଛିଣ୍ଡେଇଛି, ସତ ନା? ହୁଁ। ତାହେଲେ ଆଜି ଆଜି ଯେଉଁ ପକେଇଦେଲ, ଠିକ୍ ଅଛି। ଆଜି ଯେଉଁ ତାଳ ପିଠାର ପ୍ରୋସେସଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ଇଜିର କେମିତି ହୁଏ। ହଉ। ଠିକ୍ ଅଛି? ହଉ। ତୁମେ କହିବ ନା ମୁଁ କହିବି? କିଏ କହିବ, ମୁଁ ଜାଣେନି। ହଉ, ଠିକ୍ ଅଛି। ସମସ୍ତେ ଏବେ ତାଳ ପିଠାର ପ୍ରୋସେସ୍ ଦେଖିବା। ନିଅ। ଦେଖି, thank you, sharing is caring. ଆଉ ଗୋଟେ ନିଅ। ଚାଲନ୍ତୁ, ତାର ପୁରା ପ୍ରୋସେସଟି ଜାଣିବା, କେମିତି ତାଳ ପିଠାଟା ହୁଏ। ତ ତାଳ ପିଠା ବନେଇବା ପାଇଁ ହେଲେ ପ୍ରଥମେ ତାର ଯେଉଁ ତାଳର ମଣ୍ଡ ବାହାର କରିକି ରଖିବା ପାଇଁ ପଡ଼େ, ଯାହାର କି ଭିଡ଼ିଓଟା ମୁଁ କରିନାହିଁ। କିନ୍ତୁ ଆଗରୁ ଆମର ତାଳ ପିଠାର ପାଇଁ ଯେଉଁ ତାର ତାଳରୁ ମଣ୍ଡଟା ପ୍ରସ୍ତୁତ କରି ରଖା ହେଇଥିଲା। ତାପରେ ତାଳର ସେ ଯେଉଁ ମଣ୍ଡଟାକୁ ଫୁଟେଇବା ପାଇଁ ବି ପଡ଼େ। ତାପରେ ଆଜି ଆମେ ତାକୁ ସୁଜିରେ ବନେଇବା। ଚାଉଳ ଚୁନା ବହୁତ ଅଳ୍ପ ଦେବା। ଆଜି ତାକୁ ସୁଜିରେ ବନେଇବା। ପ୍ରତ୍ୟେକ ଥର ଚାଉଳ ଚୁନାରେ ବନାଯାଏ, କିନ୍ତୁ ଏଥର ଭାବିଲେ ଆମେ କେମିତି ଅତି ଶୀଘ୍ର ହେଇପାରିବ, ସେଥିପାଇଁ ଆମେ କ'ଣ କରୁଛେ, ସୁଜିରେ ବନେଇବା। ଦେଖିବା ଆଜି ଟେଷ୍ଟଟା କେମିତି ହେଉଛି ସୁଜିରେ ବନେଇଲା ପରେ। ତାପରେ ସୁଜିଟାକୁ ଟିକେ ପୁରା ଖାସ୍ତା କରିକିନା ଭାଜିବା ପାଇଁ ପଡ଼ିବ, ନହେଲେ କ'ଣ ହେବ ନା, ପିଠାଟା ସେତେ ଭଲ ହେବନି। ତେଣୁ ବର୍ତ୍ତମାନ ସୁଜି ଭଜା ଚାଲିଛି। ଆଉ ତାଳ ମଣ୍ଡ ଏଇଟା ଦେଖନ୍ତୁ, ପୂର୍ବରୁ ପ୍ରସ୍ତୁତ ହେଇକି ଅଛି। ତାକୁ ପୁରା ଫୁଟେଇକି କେମିତି ପୁରା ମଣ୍ଡ ହେଇକି ଅଛି। ତାକୁ ତାଳକୁ ପୁରା ଚକଟିକି ତା ଦେହରୁ କି ମଣ୍ଡ ବାହାର କରାଯାଏ। ତାପରେ ତାକୁ ଫୁଟାଯାଏ। ବର୍ତ୍ତମାନ ସୁଜି ଭଜା ଚାଲିଛି। ସୁଜିଟା ପୁରା ବହୁତ ଭଲ ଭାବରେ ଭାଜିଲା ପରେ ଯାଇକି ସେ ପିଠା ସାଙ୍ଗରେ କି ମିଶା ଯାଇପାରିବ। ଆଉ ମଣ୍ଡଟାକୁ ବି ଯେତେବେଳେ ଫୁଟାଯାଏ, ତା'ର ବି ଟେକ୍ନିକ୍ ଅଛି। ତାକୁ ଯଦି ବି ଠିକ୍ ଭାବରେ ମଣ୍ଡଟା ଫୁଟେଇକି ରେଡ଼ି ନ ହେବ, ତାହେଲେ ବି ପିଠାଟା ଭଲ ଲାଗିବନି। ତେଣୁ ତାକୁ ଦେଖନ୍ତୁ, ଏଇ ମଣ୍ଡଟା ପୁରା କେତେ ସୁନ୍ଦର ଭାବରେ ଫୁଟା ହେଇଛି। ତାକୁ ବସେଇ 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 ବହୁତ ସମୟ ତାକୁ ଘାଣ୍ଟି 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 ଫୁଟେଇବା ପାଇଁ ପଡ଼େ। ନହେଲେ ତଳେ ବି ଯଦି ଟିକେ ଲାଗିଯିବ ନା, ତାହେଲେ ପୋଡ଼ିଯିବ। ଆଉ ପୋଡ଼ିଗଲେ ସେ ପିଠା ତ ପୁରା ଗଲା, ବେକାର ହେଇଯିବ। ତେଣୁ ତାକୁ ବି ଧ୍ୟାନ ଦେବା ପାଇଁ ପଡ଼େ। ତ ବର୍ତ୍ତମାନ ଆମର ତାଳମଣ୍ଡ ରେଡ଼ି ହେଇଯାଇଛି, ସୁଜି ବି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ମିଶାଇବା। ତ ହାଲକା ହାଲକା, ଅଳ୍ପ ଅଳ୍ପ ସୁଜି ତାକୁ ମିଶାଇ ମିଶାଇକି ଦେଖିବା କେତେ ପର୍ଯ୍ୟନ୍ତ ତା ଦେହରେ ସୁଜି ଲାଗୁଛି। ଆଉ ତା ଭିତରେ ଯେମିତି ଗୁଣ୍ଡ ପୁରା ନ ରୁହେ, କିଛି ସେମିତି ଚେକା ଚେକା ନ ରୁହେ। ତେଣୁ ତାକୁ ଭଲ ଭାବରେ ପୁରା ଗୋଳେଇବା ପାଇଁ ପଡ଼ିବ। ପୁରା ତାକୁ ଧରିକି ତାଳମଣ୍ଡ ସାଙ୍ଗକୁ ଯେଉଁ ଭଜା ସୁଜିକୁ ତା ଦେହରେ କି ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଗୋଳା ଚାଲିଛି। ଆଉ ଯେମିତି ତା ଭିତରେ ଯଦି ଚେକା ଚେକା ରହିଯିବ, ତାହେଲେ ସେଇଟା ଠିକ୍ ଭାବରେ ହେବନି। କାହିଁକିନା ଆଜି ଆମର ଏଇଟା ଖଳି ବାହାର କରାଯାଇ ନାହିଁ। ଆକ୍ଚୁଆଲି ପିଠାଟା କରାଯାଏ, କ'ଣ କରାଯାଏ ନା, ଖଳି ବାହାର କରିକି କରାଯାଏ। ଏବେ ଟିକେ ଚୁନା ଏଡ଼୍ କରାଗଲା, ଯେଉଁ ଚାଉଳ ଚୁନା ଟିକେ ଏଡ଼୍ କରାଗଲା, ତାହେଲେ ଟିକେ କ୍ରିସ୍ପିନେସ୍ ବି ଆସିବ। ଆଉ ସୁଜି ବି ରହିଛି, ଆଉ ଏଇଟା ବହୁତ ଯେଉଁ ନଡ଼ିଆ କୋରା ବି ତା ଭିତରେ ଗୋଳା ହେଇଛି। ତେଣୁ ତା ଭିତରେ କି ନଡ଼ିଆ କୋରାଟାକୁ ପୁରା କ'ଣ କରିବେ ନା, ପୁରା ପୁରା ସରୁ ସରୁ ପୁରା କୋରି ଦେଇକି ତା ଭିତରେ ମିଶାଇ ଦେବେ। ତାପରେ ତାକୁ ଆଉ ଟିକେ ତାଳମୁଣ୍ଡ ଲାଗିବ। ତେଣୁ ତା ଭିତରେ କି ଦେଇକି ଦରକାର ଆପଣମାନେ ଯେତିକି ଅନୁସାରେ ଦରକାର ହେଉଥିବ, ତା ଭିତରେ ଦେଖିକି ଦେବା ପାଇଁ ପଡ଼ିବ। କାହିଁକିନା ନହେଲେ ପୁରା ଯଦି ପାଣିଆ ହେଇଯିବ ପୁରା, ସେଇଟା ବି ଭଲ ହେବନି। ଆଉ ପୁରା ଟାଣ ହେଇଗଲେ ବି ସେ ଭଲ ହେବନି। ତେଣୁ ତାକୁ ପୁରା ଭଲ ଭାବରେ ମାପ ଅନୁସାରେ ଦେଖିକି ଦେବା ପାଇଁ ପଡ଼ିବ। ତ ତାକୁ ପୁଣି ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ। କାହିଁକିନା ଯେଉଁଟାକି କ'ଣ କରାଯାଏ, ଖଳି ତିଆରି କରାଯାଏ, ସେଇଟା ବସେଇକି କଡ଼େଇକୁ ଗରମ କରିକି ତାକୁ ଘାଣ୍ଟି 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 କରିବା ପାଇଁ ପଡ଼େ। କିନ୍ତୁ ଆଜି କ'ଣ ନା, ଏଇ ଯେଉଁ ଘାଣ୍ଟିବା ପାଇଁ ବି ଟିକେ ଦରକାର, ବେଶୀ ପେସେନ୍ସ ବି ଦରକାର ଆଉ ବେଶୀ ବଳ ବି ଟିକେ ଦରକାର। ସେଇଟା ତ ଟାଇମ୍ ବି ଲାଗିବ। ତେଣୁ ଆମେ ଟିକେ ଭାବିଲୁ ଆଜି ଇଜିଲି କେମିତି ବହୁତ ଶୀଘ୍ର ଶୀଘ୍ର ଫଟାଫଟ ବନେଇକିନା ଖାଇବା। ଅବଶ୍ୟ ତାଳ ପିଠା ଆମ ଘରେ କାହାରିକୁ ସେତେଟା ବେଶୀ ପସନ୍ଦ ନୁହେଁ, କିନ୍ତୁ ବର୍ଷକୁ ଥରେ ଖାଇବା କଥା। ସମସ୍ତେ ତ ବିରି ଚକୁଳି ନହେଲେ ଇଡ଼ଲି ବନାନ୍ତି, ଆଉ ମୁଁ ବି ସେତେଟା ପିଠା ବନେଇ ପାରେନି। ଯେଉଁ ଇଡ଼ଲି ଆଉ ବିରି ଚକୁଳି ଛାଡ଼ିକି ଅଲଗା ପିଠା ସେତେଟା ମୁଁ ବନେଇ ପାରେନି, କିନ୍ତୁ ମୋ ବୋଉ ବନଉଛନ୍ତି। ଆଉ ବୋଉ ସବୁ ପିଠା ବନେଇବାରେ ଧୁରନ୍ଧର। ତେଣୁ ଆଜି ବୋଉଙ୍କୁ କାମରେ ଲଗାଇ ଦିଆଯାଇଛି। ବୋଉ ଆଜି ପିଠା ବନଉଛନ୍ତି। ସିଏ ପୁରା ଫଟାକ ଫଟାକ କିନା ସବୁ ପିଠା ବହୁତ ଶୀଘ୍ର ଶୀଘ୍ର ବି ବନେଇ ଦିଅନ୍ତି ଆଉ ଟେଷ୍ଟି ବି ବନାନ୍ତି। ତେଣୁ ଏ ପ୍ରୋସେସ୍ଟା ଯେଉଁଟା ଦେଖୁଛନ୍ତି, ଏ ରେସିପି ସବୁ ତାଙ୍କର। ସେ ତେଣୁ ଗୋଳେଇବାରେ ବ୍ୟସ୍ତ। ବର୍ତ୍ତମାନ ପିଠାକୁ ବନେଇବା ପାଇଁ ପୁରା ଗୋଳେଇବାରେ ବ୍ୟସ୍ତ ଅଛନ୍ତି। ମୁଁ ତାଙ୍କର ହେଲ୍ପ ବି କରୁଛି। ତାପରେ ଚଣ୍ଡି ଆମର ଖାଇବ। ଆଉ ହାଲକା ଚୁନା ଦେଲେ। ତାପରେ ତାକୁ ଗୋଳେଇ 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 ଗୋଳେଇକି ପୁରା ତା'ର ଯେଉଁଟାକି ପୁରା ଠିକ୍ ମାପର ହେବା ପର୍ଯ୍ୟନ୍ତ ଗୋଳେଇବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ପୁରା ଗୋଳା ଚାଲିଛି। ଯେମିତିକି ବେଶୀ ନରମ ବି ରହିବନି, ମାନେ ପାଣିଆ ବି ରହିବନି କି ବେଶୀ ଟାଣ ବି ରହିବନି, ସେଇଟା ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣମାନେ ବି ତ ଘରେ ବହୁତ ପ୍ରକାର ପିଠା ବନଉଥିବେ। ତେଣୁ କେବେ ଯଦି ଆପଣଙ୍କ ଏରିଆରେ ତାଳ ଏବେ ଅଛି, ତାଳ ଆଣିକି କେବେ ଟ୍ରାଏ କରନ୍ତୁ, ଭଲ ଲାଗିବ। ନିହାତି ଭାବରେ ବହୁତ ଭଲ ଲାଗିବ ପିଠାଟା। ତ ଆମର ବର୍ତ୍ତମାନ ଏଇଟା ଗୋଳା ସରିଗଲା, ପାଖାପାଖି ସରି ଆସିଲାଣି। ମଣ୍ଡଟା ପାଖାପାଖି ପ୍ରସ୍ତୁତ ହେଇଗଲାନି, ଆଉ ଅଳ୍ପ ଅଛି। ଆଉ ଟିକେ ଟାଇମ୍ ତାକୁ ଠିକ୍ ଭାବରେ ଗୋଳେଇବା ପାଇଁ ପଡ଼ିବ। ମୁଁ ପୁରା ଭିଡ଼ିଓଟା ଗୋଳେଇବାର କାହିଁକିନା କରୁଛି, ଆପଣମାନେ ଯଦି କିଏ କେବେ ବନେଇବେ, ସେ ପୁରା ଦେଖିକିନା ଜାଣିପାରିବେ କେତେ କ'ଣ ତାଳ ଲାଗୁଛି, କେତେ କ'ଣ ଚୁନା ଲାଗୁଛି, କେତେ କ'ଣ ସୁଜି ଲାଗୁଛି। ଆଉ ତା ସାଙ୍ଗରେ ଆଡ଼୍ କରିପାରିବେ କ'ଣ, ବାଦାମ, କାଜୁ ବାଦାମ। କାଜୁକୁ ଆପଣ ପୁରା ଛୋଟ ଛୋଟ, ପୁରା ଛୋଟ ଛୋଟ ପିସ୍ କରିଦେବେ। ତାପରେ ନଡ଼ିଆକୁ ବି କାଟିକି ଆପଣ ଛୋଟ ଛୋଟ ଖଣ୍ଡ ଖଣ୍ଡ କାଟିକି ପକାଇ ପାରିବେ, ସେଥିରେ ବି ଆଡ଼୍ କରିପାରିବେ। ଆଉ ବାଦାମକୁ ବି ଗୋଟା ରଖିପାରିବେ। ଗୋଟା ରଖିଲେ ସେତେ ଭଲ ହେବନି। ଆପଣ ତାକୁ ଟିକେ ଚୁନା ଚୁନା କରିଦେବେ, ତା ଦେହରେ ପକାଇଦେବେ। କାଜୁକୁ ବି ଚୁନା ଚୁନା କରିକି ପକାଇଦେବେ। ଆପଣ ପାଇଲେ ପିସ୍ତାକୁ ବି ପକାଇ ପାରିବେ। ତା ଦେହରେ ଯେତେ ଆଡ଼୍ କରିବେ, ତା'ର ଟେଷ୍ଟଟା ଆହୁରି ବହୁତ ଭଲ ଭାବରେ ହେଇକି ଆସିବ। ଆକ୍ଚୁଆଲି ଏଇଟା ଆମର ଜଣେ ସ୍କୁଲ ଷ୍ଟାଫ୍ଙ୍କଠୁ ମୁଁ ଏ ରେସିପିଟା ଆଣିଥିଲି। ତାଙ୍କର ସେ ଏମିତି ପୁରା ଫଟାକ କିନା ବନେଇକି ଆଣିଥିଲେ। ତେଣୁ ମୁଁ ଭାବିଲି, ଚାଲନ୍ତୁ ଆମ ଘରେ ଥରେ ଟ୍ରାଏ କରିବା। ଆଉ ଯଦି ଘରେ ଟ୍ରାଏ କରିବା, ତ କାହିଁକି ଆମ ଭିଉଅର୍ସମାନଙ୍କ ସହିତ ସେୟାର ନ କରିବା? ତ ସେମାନେ ବି ଜାଣିବା ଦରକାର ନା କେମିତି ପ୍ରୋସେସ୍ଟା ହେଉଛି। କିନ୍ତୁ ତାଳର ମଣ୍ଡ କାଢ଼ିବା ଟାଇମ୍ର ଆଉ ଭିଡ଼ିଓଟା ବନା ହେଇନଥିଲା, ତେଣୁ ଆପଣ ସେଇଟା ଦେଖିପାରିଲେନି। ବାକି ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଏବେ ପିଠା ଛାଣିବା କାମ ଆରମ୍ଭ କରିବା। ତେଣୁ ଆଗେ କ'ଣ କରିବା? କଡ଼େଇ ବସେଇବା। କଡ଼େଇଟା ପୁରା ବଢ଼ିଆ ସେ ଗରମ ହେବା ଦରକାର, କାହିଁକିନା ଗରମ ନହେଲା ପରେ ତେଲ ଢାଳିଲେ ସେ କିଛି କାମକୁ ନୁହେଁ। ତେଣୁ ପ୍ରଥମେ ପୁରା କଡ଼େଇଟାକୁ ପୁରା ସୁନ୍ଦର ଭାବରେ ଗରମ କରିଦେବା। ବହୁତ ଭଲ ଭାବରେ ଗରମ ହେବା ଦରକାର କଡ଼େଇଟା। କଡ଼େଇ ଗରମ ହେଲା ପରେ ତେଲ ଢାଳିବା। ତେଲ ଢାଳିକି ତେଲ ତାପରେ ଗରମ ହେବା ଦରକାର। ତେଲ ଗରମ ହେଲା ପରେ ଆମେ କ'ଣ କରିବା? ପିଠା ଛାଣିବା ପ୍ରୋସେସ୍ଟା ଷ୍ଟାର୍ଟ କରିବା। ଅନେକ ଜଣ ଯେଉଁ କାକରା ବି ବନାନ୍ତି। ତ ବର୍ତ୍ତମାନ ତେଲ ଗରମ ହେଇଛି ନା ନାହିଁ ଟିକେ ଦେଖିଦେବା। ପାଖାପାଖି ଗରମ ହେଲାଣି। ତେଣୁ ଏଇ ଯେଉଁ ମଣ୍ଡ ଅଛି, ତାକୁ ନେଇକି ବର୍ତ୍ତମାନ ଟିକେ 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 ନେଇକି ଛାଣିକି ଦେଖିବା। ତେଲଟା ଭଲ ଭାବରେ ଗରମ ହେବା ଦରକାର। ତେଣୁ ଆଉ ଟିକେ ଗରମ ହେଇ ଆସୁ, ତାପରେ ପକାଇବା। ଏଇ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପିଠା ପକାଇକି ଛାଣିବା। ପିଠା ପକାଇକି ଛାଣିବା ସମୟରେ ଯେଉଁ ସାଉଣ୍ଡଟା ଭାରି ଭଲ ଲାଗେ। ତାପରେ ଏଇଟା ପକାଇକି ପୁରା ଖାସ୍ତା ବି ହେବା ଦରକାର, ନହେଲେ ବି ସେତେଟା ଭଲ ଲାଗିବନି। ତେଣୁ ପୁରା ତାକୁ ଏତେ ପୁରା ଗୋଲ ଗୋଲ କରିକି, ଯେମିତି ଗୋଲଗୋଲା ବନାଯାଏ, ଆଜି ସେଇ ଟାଇପ୍ର କି ପୁରା ଛାଡ଼ି ଦିଆଯାଉଛି। ନହେଲେ କାକରା ଯେଉଁଟା ବନେଇଲେ, ଯେଉଁଟା ଖଳି ବନାଯାଏ, ସେଟାକୁ ଚାପିକି ଗୋଲ ଗୋଲ ବନେଇକି କରାଯାଏ। ତା'ର ଟେଷ୍ଟ ଅଲଗା, ୟାର ଟେଷ୍ଟ ଅଲଗା ହେବ। ତ ବର୍ତ୍ତମାନ ତାକୁ ଯେମିତି ତଳେ ନ ଲାଗୁ, ତାକୁ ମଝିରେ ମଝିରେ ଲେଉଟେଇବେ। ନହେଲେ ତଳେ ଲାଗିଗଲେ କ'ଣ ହେବ ନା, ସେ ପୋଡ଼ିଯିବ। ତେଣୁ ତାକୁ ଉଲଟଉଥିବେ। ଉଲଟେଇଲା ପରେ ସବୁଆଡ଼ୁ ସେ ପୁରା ଆଞ୍ଚଟା ଲାଗିଲା ପରେ ସେ କ'ଣ ହେବ ନା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତା ଭିତରେ, ତା ମାନେ ବାହାରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଖାଲି ହେଲେ ହେବନି, ଭିତରୁ ବି ତା ପରଫେକ୍ଟ ଆଞ୍ଚର ହୋଇଥିବା ଦରକାର। ନହେଲେ ବି ସେଇଟା ଭଲ ଲାଗିବନି। ତେଣୁ ତାକୁ କ'ଣ କରିବେ, ଦେଖିବେ ଟିକେ, ମାନେ ଦେଖିଲେ ଜାଣିପାରିବେ ଯେ କେଉଁଟା ପରଫେକ୍ଟଲି ହେଇଛି କି ନାହିଁ। ତେଣୁ ସେଇ ଅନୁସାରେ ଗ୍ୟାସ୍କୁ ବଢ଼େଇକି ବା କମେଇକି ରଖିକି ତାକୁ ଠିକ୍ ଭାବରେ ଲଉଟେଇବେ। ଆଉ ନ ଲଉଟେଇଲେ ସିଏ କ'ଣ ହେବ ନା, ତଳେ ୱାନ୍ସ ଲାଗିଗଲା ମାନେ ସିଏ ପୋଡ଼ିଯିବ। ଆଉ ପୋଡ଼ିଗଲେ ସେ ଆଉ ସେତେଟା ଭଲ ଲାଗିବନି। ତେଣୁ ଆମର ଚାଲିଛି ଏଇ ସମୟରେ କ'ଣ, ଛଣା ଚାଲିଛି। ତ ସନ୍ଧ୍ୟା ଟାଇମ୍ରେ ଆଜି ଏଇ କାମଟି ରଖାହେଇଛି। ମେନ୍ କଥା, ପ୍ରାୟତଃ ବ୍ୟସ୍ତ ଭିତରେ ଏତେଟା ଟାଇମ୍ ମିଳେନି ପିଠା ବନେଇବା ପାଇଁ କି କ'ଣ କରିବା ପାଇଁ। ଯଦି ଏଇ ସଟର୍ଡ଼େ, ସଣ୍ଡେ, ପ୍ରାୟତଃ କିଛି ଏକ୍ସଟ୍ରା ପୁଣି ଘର କାମ, ଏମିତିରେ ଆଉ ସେତେଟା ଫୁର୍ସତ ମିଳେନି। ତଥାପି ତା ଭିତରୁ ଟିକେ ଟାଇମ୍ ବାହାର କରିକି କିଛି କିଛି ନୂଆ ନୂଆ ଆଇଟମ୍ ବନେଇବା କଥା। କାହିଁକିନା ଦିନକୁ ଦିନ କ'ଣ ହେଉଛି ନା, ଆମର ଓଡ଼ିଶାର ସଂସ୍କୃତି ଆକ୍ଚୁଆଲି ପିଠା ସବୁ। କିନ୍ତୁ ଆମେ ଯେଉଁ ବର୍ତ୍ତମାନର ପିଲାମାନେ କ'ଣ କରୁଛନ୍ତି, ପିଜ୍ଜା, ବର୍ଗର୍ ଏସବୁ ଖାଇବାରେ ବ୍ୟସ୍ତ, ପିଠାଟାକୁ ସେତେ ଆଉ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆମକୁ ଆମର ସଂସ୍କୃତିଟାକୁ ଟିକେ ବଜାୟ ରଖିବାର ଅଛି। ତେଣୁ ଆମେ ଯଦି ନ କରିବା, ପିଲା କେମିତି ଜାଣିବେ? ତ ଏବେ ଦେଖନ୍ତୁ, ହେଇଗଲା। ତାକୁ ଛାଣିକି ରଖିବା। ତାପରେ ପୁଣି ଥରେ ଯେତିକି ବ୍ୟାଟର୍ ଅଛି, ପୁଣି ତାକୁ ପକାଇବା। ତ ଇଏ ଆମର ଫାଷ୍ଟ ଫେଜ୍ ଛଣା ହେଇଗଲା। ଫାଷ୍ଟ ଫେଜ୍ ଟିକେ ଅଳ୍ପ ନିଆହେଇଥିଲା। ପୁଣି ଥରେ ଟିକେ, ଏଥର ଟିକେ ବେଶୀ ପକାଇବା, କାହିଁକିନା ତେଲରେ ଆହୁରି ରହୁଛି, କିଛି ସ୍ପେସ୍ ରହୁଛି, ଆହୁରି କିଛି ଧରିବ। ତେଣୁ ଏଥର ବୋଉ କ'ଣ କରୁଛନ୍ତି, ଆଉ ଟିକେ ଅଧିକ ପକାଇବେ ମୋତେ ଲାଗୁଛି। ପକାନ୍ତୁ, ପକାନ୍ତୁ, ଦେଖିବା। ବୋଉକୁ ପିଠା ବନେଇବା ପାଇଁ ଭାରି ଭଲ ଲାଗେ। ସିଏ ତାଙ୍କର, ଯେଉଁମାନେ ଟିକେ ଦେଖିବା ଆମକୁ ଏଜେଡ଼ ଅଛନ୍ତି, ସେମାନଙ୍କର ଟିକେ ଆମଠୁ ଅଧିକ ବି ପେସେନ୍ସ ଅଛି। ଆଉ ସେମାନେ ସବୁବେଳେ ଟିକେ ବି ଯେଉଁ ପିଠା ପଣା ଏସବୁରେ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ ସେଇଟା ଖୁସି ଥାଏ, ମାନେ ବନେଇକି ଦେବା ସାନମାନଙ୍କୁ, ଘରର ପିଲାମାନଙ୍କୁ ବନେଇକି ଦେବା ଖାଇବା ପାଇଁ। ଆମକୁ ବି ଖୁସି ଲାଗେ, କିନ୍ତୁ ତାଙ୍କୁ ଏଇ ଯେଉଁ ପିଠା ତିଆରି କରିକି ଦେବାରେ ତାଙ୍କୁ ଟିକେ ଖୁସି ଲାଗେ। ମୁଁ ତ ସେତେଟା ପିଠା ବନାଏନି, କାହିଁକିନା ଘରେ କେହି ପ୍ରାୟତଃ ଅଦ୍ୱିକାର ପାପା ବିରି ଚକୁଳି କି ଅଦ୍ୱିକା ବିରି ଚକୁଳି କି ମୁଁ ଇଡ଼ଲି, ଏଇ ଟାଇପ୍ର ପିଠା ଖାଇବାର ଆମର ପସନ୍ଦ। ତେଣୁ ଅଲଗା ପିଠା ସେତେଟା ଟ୍ରାଏ କରେନି। ତାପରେ ସେ ଅଲଗା ପିଠା ସବୁ ସେତେ ମୁଁ ପରଫେକ୍ଟଲି ବନେଇ ବି ପାରେନି। କିନ୍ତୁ ବୋଉ ଆମର ବଢ଼ିଆ ବନାନ୍ତି। ଦେଖୁନାହାନ୍ତି ସବୁ କେତେ ସୁନ୍ଦର ସାଇଜ୍ରେ ପକାଇଦେଲେ। ବର୍ତ୍ତମାନ ତାକୁ କ'ଣ କରିବେ ନା, ଲଉଟା ଯିବ। ନ ଉଲଟେଇଲେ ତ ସିଏ ପୁଣି ଲାଗିଯିବ। କିନ୍ତୁ ଟିକେ ହେଲା ପରେ ଲଉଟେଇବ, ନହେଲେ ପୁଣି ସାଙ୍ଗେ ସାଙ୍ଗେ ଲଉଟେଇ ଦେଇଥିବେ ଯେ ସିଏ ଯାଇଥିବ, ଖରାପ ହେଇଯାଇଥିବ। ତେଣୁ ତାକୁ ଟିକିଏ ରଖିକି ଲଉଟେଇବେ, ଯେମିତି ତଳଟା ଟିକେ ହେଇଆସିବ। ଆପଣ ଯଦି କହିବେ ତ ମୁଁ ଆପଣଙ୍କ ସହିତ ଆହୁରି ନୂଆ ନୂଆ ଅଲଗା ସବୁ ଯେଉଁ ଖାଇବାର ଭିଡ଼ିଓ ସବୁ, ମାନେ ଯେଉଁ ଖାଇବା ବନେଇବାର ସବୁ ବ୍ଲଗ୍ସ ବନେଇକି ଦେଖେଇ ପାରିବି। ବିଭିନ୍ନ ସବୁ ତରକାରୀ କି ଅଲଗା ସବୁ ଆଇଟମ୍ ଯେମିତି, ସେସବୁର ବି ପ୍ରୋସେସ୍ ସହ ବନେଇକି, ମାନେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିପାରିବି, ଆପଣ ଶିଖିପାରିବେ। ମଝିରେ ଥରେ ପଚାରିଥିଲେ ମଧ୍ୟ ଯେ କେଉଁ ଅଲଗା କ'ଣ ଚ୍ୟାନେଲ୍ କରିଲେ ଭଲ ହୁଅନ୍ତା, କିନ୍ତୁ କାହିଁ ସେତେଟା ଭଲ ରେସ୍ପନ୍ସ ମିଳିନଥିଲା। ସମସ୍ତେ ରେସ୍ପନ୍ସ ଏୟା କରିଥିଲେ ଯେ କିଛି ନ ବନାନ୍ତୁ। ମୁଁ ପଚରା ହେଇଥିଲା କି ଆର୍ଟ କ୍ରାଫ୍ଟ ହଉ କିମ୍ବା ଖାଇବା ଚ୍ୟାନେଲ୍ କାହିଁ କିମ୍ବା ପୋଏମ୍, ସାଇରୀ, ଆଉ ଗୋଟେ ଥିଲା କି କିଛି ବି ନୁହେଁ। ତ ମ୍ୟାକ୍ସିମମ୍ ଭୋଟ୍ସ କରିଥିଲେ କିଛି ବି ନୁହେଁରେ। ତା'ମାନେ ଭିଉଅର୍ସ ସେତେଟା ଚାହୁଁନାହାନ୍ତି ବୋଧେ ବର୍ତ୍ତମାନ ଟାଇମ୍ ପାଇଁ ଯେ ଅଲଗା କ'ଣ ଭିଡ଼ିଓ ଆସୁ କି ଅଲଗା କେଉଁଠିଆ କ'ଣ ଅଲଗା ଚ୍ୟାନେଲ୍ଟେ ହଉ। ସେଇଥିପାଇଁ ବି ଆମେ ଆଉ ଟ୍ରାଏ କଲୁନି, କାହିଁକିନା ଯଦି ଭିଉଅର୍ସ ନ ଦେଖିବେ ତ କାହା ପାଇଁ ବନେଇବା? କିନ୍ତୁ ଆପଣମାନେ ଯଦି ଚାହିଁବେ ତ ଆମେ ଗୋଟେ କୁକିଂର ବି ଗୋଟେ ଅଲଗା ଚ୍ୟାନେଲ୍ କରିକି, ନହେଲେ ଏଇଥିରେ ବି କିଛି ଅଲଗା ଡାଲି ପାରିବା, ମାନେ ନୂଆ ନୂଆ ଅଲଗା ସବୁ ଭିଡ଼ିଓ ବି ବନେଇକି ଆପଣଙ୍କ ପାଇଁ ଦେଇପାରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ମାନେ ପାଖାପାଖି ହେଇ ଆସିଲା। ତାପରେ ତାକୁ ଖାଲି ଛାଣିକି ରଖିବାର ଅଛି, ସଜେଇକି ଦେବାର ଅଛି ଆଉ ଅନ୍ୟମାନେ ଖାଇବାର ଅଛି। ବର୍ଷକୁ ଥରେ ତାଳ ଯେଉଁ ଟାଇମ୍ରେ ଆସୁଛି, ତାଳକୁ ଥରେ ଘରକୁ ଆଣିକି ତାଳ ପିଠା ବନେଇବାର ଅଛି, ସମସ୍ତଙ୍କୁ ଖାଇବା ପାଇଁ ଦେବାର ଅଛି। ନହେଲେ ଯେଉଁ ତାଳ ବୋଲି ଗୋଟେ ଜିନିଷଟା ଅଛି କି କ'ଣ, ଜାଣିବେ କେମିତି ସମସ୍ତେ? ଆଜିକାଲିର ପିଲା ତ କିଛି ଜାଣୁ ହିଁ ନାହାନ୍ତି ନା। ତ ଇଏ ପାଖାପାଖି ହେଇଗଲା ରେଡ଼ି। ତେଣୁ ତାକୁ ଛଣା ହେଇଗଲା। ଇଏ ପୁଣି ଗୋଲ୍ଡେନ୍ ବ୍ରାଉନ୍, ଆଉ ବିୟୁଟିଫୁଲ୍ ଦେଖାଯାଉଛି ନୁହେଁ? ସୁନ୍ଦର ପୁରା ଦେଖାଯାଉଛି, ଏତେ ସୁନ୍ଦର, ପୁରା ଗୁଲଗୁଲା ଭଳିଆ ଦେଖାଯାଉଛି। ବର୍ତ୍ତମାନ ଛାଣିଦେବା। ହୁ ହୁ, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଛାଣିକି ରଖିଦେବା ଆମ ପାଖ ଜାଗାରେ, ବାସ୍। ବର୍ତ୍ତମାନ ଦେଖନ୍ତୁ, ଆସିଗଲା ଆମର ତାଳ ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ନୁହେଁ? ପୁଣି ଆଉ କିଛି ରହିଯାଇଛି, ତାକୁ ଆଉ ଟିକେ ଛାଣିଦେବା, ସବୁ ଆଉ ସାରିଦେବା। ଏଇ ଆଉ କିଛି ରହିଯାଇଛି, ତାକୁ ଆଉ ଟିକେ କିଛି ପକାଇଦେବା। ଇଏ ବି ସେଇ ସେମ୍ ପ୍ରୋସେସ୍। ସେଇ ପକାଇଲା ପରେ ସେ ପୁଣି ସେଇ ଗୋଲ୍ଡେନ୍ ବ୍ରାଉନ୍ ହେବ। ତାପରେ ତାକୁ ପୁଣି ଛଣା ହେବ। ତାପରେ ଆମେ କ'ଣ କରିବା ନା ତାକୁ ଖାଇଦେବା। ଆପଣମାନେ ବି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। Thank you. ଆମ ଚ୍ୟାନେଲ୍କୁ ଯେଉଁମାନେ ଦେଖିନାହାନ୍ତି, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ, ଗୁଡ଼୍ ନାଇଟ୍।